ଓସିଏରେ ଗଠନ ହେଲା ପୁରୁଷ ଜୁନିୟର ଚୟନ କମିଟି। ଏହି କମିଟିରେ ରହିଛନ୍ତି 5 ଜଣ ସଦସ୍ୟ, ଯାହା ଆଗାମୀ ଦିନରେ ହେବାକୁ ଥିବା ଅନେକ ଜୁନିୟର ଲେଭେଲ ଟୁର୍ଣ୍ଣାମେଣ୍ଟ ପାଇଁ ଦଳକୁ ସ୍ଥିର କରିବେ। ତେବେ ଏହା 5 ଜଣଙ୍କ ମଧ୍ୟରେ ଜଣେ ଚେୟାରମ୍ୟାନ ଓ ବାକି ସମସ୍ତ ସଦସ୍ୟ। ଚୟନ କମିଟିରେ ଅମିୟ ରୟକୁ ଚେୟାରମ୍ୟାନ ଦାୟିତ୍ୱ ଦିଆଯାଇଥିବା ବେଳେ ସୁବିତ ବିଶ୍ୱାଳ, ସାହିଦ ଖାନ, ବିବିସିସି ମହାପାତ୍ର, ପାନାଲାଲ ବୋଷ ସଦସ୍ୟ ଭାବରେ କମିଟିରେ ରହିଛନ୍ତି।